ଯତ୍ନ କଲେ ସେ କହିଲେ ପୁତ୍ର କଣ ମାଗୁଛୁ ମାଗି ଯାଅ ଏ କ୍ଷଣି। এই ସମୟରେ ବୀର କଂସ ବିଚକ୍ଷଣ ବୁଦ୍ଧି ନେଇ ବାଗିରେ ବହି ମଥୁରା କଟକର ରାମ ତାପରେ ହେଲା କଣ? ତାପରେ he ଶୁଣ ହେ ରାଜନ୍ୟ ମଣ୍ଡଳୀ ପ୍ରକାଶ କରନ୍ତୁ। ପିତା ରୁଦ୍ରଶିରଙ୍କୁ ଗାଦିଚ୍ୟୁତ କରି ସଦାଇଲେ ମହାରାଜ କଂସ କଟୁଆଳ ବେଶୀ। ତାପରେ ଆଉ ଦେବକୀ ଆଉ ବସୁଦେବକୁ ନିକ୍ଷେପ କଲେ ଅନ୍ଧକାର କାରାଗୃହ ମଧ୍ୟରେ। ସତ୍ୟ ପାଠ କରାଇଲେ ମହାରାଜା କଂସ। ଭଉଣୀ ଦେବକୀ ଯେତେକ ସନ୍ତାନ ପ୍ରସବିବୁ କୋଟି କୋଟି କରି ମୋରି ହସ୍ତରେ ସମର୍ପିବୁ। ପ୍ରତିଜ୍ଞାବଦ୍ଧ ଦେବକୀ ଆଉ ବସୁଦେବ କୋଟି କୋଟି କରି ଷଡ଼ପୁତ୍ର କରେ ବିନାଶ ସେଇ ଦର୍ପଣ ଶିଳାରେ। ତାପରେ ହେଲା କଣ? ଆଉ ସେହି ନିଃସହାୟ ନିଷ୍ପାପ ସରଳ ଶିଶୁଙ୍କର କୁଆ କୁଆ କ୍ରନ୍ଦନ ଶୁଣିବା ପୂର୍ବରୁ ଅଜୟ ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ। ତାପରେ ସେହି କାଳକଣ୍ଟକ ଅଷ୍ଟମ ଗର୍ଭର ସନ୍ତାନକୁ ପ୍ରସବ ପୀତ କଲା ପରେ ଦେବକୀ ମହାରାଜା କଂସ ନକରି ବିଳମ୍ବ ଛୁଟିଗଲେ କାରାଗକ୍ଷ ମଧ୍ୟରେ। ଆଉ ଦେବକୀ କୋଣରୁ ସେହି କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳୀ। ଆଉ ଖଣ୍ଡା ଖର୍ପର ଘାବି ମା ଦୁର୍ଗାର ରୂପରେ ଆବିର୍ଭାବ ହୋଇ ସୂର୍ଯ୍ୟମୁଖ ଆକାଶ କହିଗଲା